ମୋର କିଛି କହିବାର ନାହିଁ, ତାକୁ ଯେତେ କହିଲା ପରେ ବି ତାର କିଛି ଚେଞ୍ଜେସ୍ ନାହିଁ, ଆଉ କ'ଣ କହିବି କ'ଣ। ପୁଅ ବର୍ତ୍ତମାନ ହେଲିକପ୍ଟର ରେ ବସିଥିଲା, ହେଲିକପ୍ଟର ଦେଖା ହେଲାନି ବୋଲି ମୁଁ ତାକୁ କାର୍କୁ ନେଇ ଆଇଲି, କାର୍ ମଡର୍ନ ଡବଲ। ହାଇ, ଗୁଡ୍ ଇଭିନିଂ, ୱେଲକମ୍ ଟୁ ଆୱାର ଚ୍ୟାନେଲ ସୁସ୍ପାଉଡିଆ ବ୍ଲଗ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ହଉଛି ଥାର୍ଡ ରଜ, ସେକେଣ୍ଡ ରଜର ବ୍ଲଗ ତ ମୁଁ ଆଣିନଥିଲି, କାହିଁକି ନା ସେକେଣ୍ଡ ରଜ କିଛି ବି ସ୍ପେଶାଲ ନଥିଲା, ଆଉ ସେମିତି କିଛି ବି ନଥିଲା, କୁଆଡେ ବି ଯାଇନଥିଲୁ, ଘରେ ଥିଲୁ, ତ ମୁଁ ବ୍ଲଗ ଆଣିନଥିଲି। ଆଉ ତ ଆଜି ହଉଛି ଲାଷ୍ଟ ରଜ, ଆଉ ଲାଷ୍ଟ ରଜରେ ଆଜି ମାମୁନି ଆସିଛି, ମାମୁନି ଆସିଛି, କୁଆଡେ ଗଲୁ ଆଇଲୁ, ସେ ପରେ ରେଡି ହେଇକି ଠିଆ, ସେ ପରେ ରେଡି ହେଇଯାଇଛି ଯିବ ବୋଲି ରଜ ମହୋତ୍ସବ ବୁଲିବା ପାଇଁ। ପୁଅ ବି ରେଡି, ମାମୁନି ରେଡି, ମୁଁ ରେଡି, ସୁଶାନ୍ତ ତାଙ୍କ ରେଡି ହଉଛନ୍ତି ରଜ ମହୋତ୍ସବ ଯିବା ବୁଲିବା ପାଇଁ। ଦେଖିବା ଆଜି ଗରମରେ ପ୍ୟାଣ୍ଟ ପିନ୍ଧିକି ପିନ୍ଧିଲେ କିଛି ନ ପିନ୍ଧି ବୋଲ। ଆଉ ଆମେ ଏବେ ରେଡି ହେଇଛୁ ରଜ ମହୋତ୍ସବ ସମସ୍ତେ ବୁଲିବାକୁ ଯିବା ପାଇଁ, ଆଉ ଚାଲନ୍ତୁ ଯିବା ରଜ ମହୋତ୍ସବ ବୁଲିବା। କ'ଣ କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଯେଉଁମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଯାଇକି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ଚାଲନ୍ତୁ ଯିବା। ସାର୍ ଏବେ ତାଲା ପକଉଛନ୍ତି, ଆଉ ଆମେ ବାହାରି ଯାଇଛୁ। ଆଚ୍ଛା, ସାର୍ ଏବେ ତାଲା ପକଉଛନ୍ତି, ଆମେ ବାହାରି ଗଲୁ ରଜ ମହୋତ୍ସବ ଯିବା ପାଇଁ। ଆଜି ମୁଁ ଆପଣଙ୍କୁ ରଜ ମହୋତ୍ସବ ଭଲସେ ଦେଖେଇବି କ'ଣ ହେଇଛି, ଆଉ ଦୋଳିଠା ଦେଖା ହବ, ଟିକେ ଏନ୍ଜୟ ହବ, ଚାଲନ୍ତୁ ଯିବା। ଆମ ସାଙ୍ଗମାନେ ଏବେ ବାହାରି ଯାଇଛୁ, ଆମେ ଚାଲିଲୁ ରଜ ମହୋତ୍ସବ ବୁଲିବା ପାଇଁ ଆଗରେ, ଆଉ ମହାଶୟ ଗାଡ଼ି ଚଲାଉଛନ୍ତି, ମାମୁନି ମଝିରେ, ମୁଁ ଆମେ ଚାଲିଲୁ ରଜ ମହୋତ୍ସବ ଏନ୍ଜୟ କରିକିରି ଆସିଛୁ। ଦେଖିପାରୁଥିବ ସାଙ୍ଗମାନେ କୋଉଭଳିଆ ଭିଡ଼ ପ୍ରବଳ, ତ ରଜ ମହୋତ୍ସବରେ ପୁରା ଭରା ଗହଳି, ଆଜି ଲାଷ୍ଟ ଦିନ ଯେହେତୁ ପୁରା ଖଚା ଖଚ ଲୋକ ପୁରା ଭର୍ତ୍ତି। ଆଉ ମୋତେ ଏଠି ଦେଖନ୍ତୁ ପୁରା ଦୋଳି ପୁରା ଅଲଗା ଟାଇପ୍ର ଖେଳୁଛନ୍ତି, ଆଉ ମେଲୋଡ଼ି ଚାଲିଛି ସେପଟେ। ଦୁଇଟା ଟିକେଟ କରିଦେଇଛି, ଗୋଟେ ମୁନିର ଗୋଟେ ମାମୁନିର, ଦୁଇଟା ଟିକେଟ ଦୁଇ ଜଣ ଧରି ପକେଇଛନ୍ତି ବ୍ରେକ୍ ଡ୍ୟାନ୍ସ ପାଇଁ। ଆଉ ମୋର ତ ଭାଇ ଦୋଳିର ପୁରା ଆଲର୍ଜି, ଆଉ ମୁଁ ଦୋଳିକି ପୁରା ମନା, ତା କିଞ୍ଚି ଲଉଛନ୍ତି ବ୍ରେକ୍ ଡ୍ୟାନ୍ସରେ, ମୁଣ୍ଡ ଫୁଣ୍ଡ ବେକ ଫେକ ମୋଡ଼ି ହେଇଯିବ, ଅକା ବକା ହେଇଯିବ, କିଏ ଏଗୁଡ଼ା ବସିବ ଚାଲିଲେ। ଭିଡ଼ା ଭିଡ଼ି ହେଇକି ଯାଉଛନ୍ତି ମାଉସିଆରି, ସିଟ୍ ଖୋଜା ଚାଲିଲା ଏବେ।
আচ্ছা ক্যা করতিস তুমি নেই জানতিস মুন্ডা বলিস বলি ও চলতিস বট হ্যাঁ সে খেলবা বোটিং হেলিকপ্টরে বসি পড়ছি পুয়া হেলিকপ্টরে বসলা হেলিকপ্টর দেখা হলনি বলে মু তাকে কার কু নিয়ে আইলি কার মোড়া ডবল বস বস চুপচাপ সব দিয়া যাইছি মোমোস পকোড়া বসছু অপেক্ষারে বসিছু আসিগলে আমি খাইবু বুটাবুলি সারিকি ফুড কোর্টরু খাইকি আসিকি বসিছি মস্ত এটি পাখে মো পুরো জল রাখিছি তো মু ঘরকু যাওনি বসিছি এটি আড়িয়া মন দেখাছি আকাশে কহিলা পরে বি তার কিছু চেঞ্জেস নাই আর কোন কহিবি কোন মোর বি ডিসিশন নিয়ে যাইছি ওকে তো ফাইনালি আমি তো ঘরকু পড়ে আসলু যাত্রা ভিতরে বুলিকি ফাইনালি ঘরকু পড়ে আসিছু বর্তমানে এবার ডিনরে বসি যাইছু হ ডিনরে এবার বসি পড়ছু
ତ ଡିନରରେ ଆଜି ସେଇ ସକାଳେ ଚିକେନ୍ ହେଇଥିଲା, ତ ଚିକେନ୍ ତରକାରୀ ଟିକେ ସକାଳେ ଆଣିଥିଲୁ, ଘରକୁ ଟିକେ ଗେଷ୍ଟ ଆସିଥିଲେ ଯେହେତୁ ଚିକେନ୍ ତରକାରୀ ଟିକେ ଆଣିଥିଲି, ତ ଟିକେ ସକାଳୁ ରହିଯାଇଥିଲା, ତ ବର୍ତ୍ତମାନ ତାକୁ ଏବେ ଖାଇଦେବୁ, ଖାଇଦେଇକି ବର୍ତ୍ତମାନ ଆମେ ପୁଣି ଯେ ଯାର ଶୋଇବୁ, ଠିକ୍ ଅଛି। ପୁଅ ବି ଦୁଷ୍ଟ ହେଉଥିଲା ବୋଲି ତାକୁ ମାନେ ବହୁତ ବୁଝାବୁଝି କରାହେଇଛି, ସିଏ ବି ଆଉ ଦୁଷ୍ଟ ଦୁଷ୍ଟ ହେବନି ବୋଲି ବି କହୁଛି। ହଉ ମୁଁ ଖାଇସାରେ ଖାଇସାରିକି ଇଏ ହବା ଆଉ କଥା। ହଉ ଗାମୁଛାଟା ଖଣ୍ଡେ ପକେଇଛି, ଆଉ ତ କିଛି ନାହିଁ, ଖାଲି ଗାମୁଛା ଖଣ୍ଡେ, ଟି ସାର୍ଟ ଖଣ୍ଡେ, ହାଫ୍ ପ୍ୟାଣ୍ଟ ଖଣ୍ଡେ ଧରିକି ଯିବୁ ଆଉ, ଯଦି ଦୁଷ୍ଟ ହବ ସିଏ ଆଉ। ଓକେ ତ ଗାଇସ୍, ତ ବର୍ତ୍ତମାନ ଆମେ ଟିକେ ଛାତ ଉପରୁ ଟିକେ ପଳେଇ ଆସିଛୁ, ଆଉ ଘରେ ତ ପ୍ରବଳ ଗରମ, ରହିବି ହଉନି, ଡିନର କରିସାରିକି ଲଞ୍ଚ ନାଇଟ୍, ତ ଗାଧେଇକି ବି ଟିକେ ପଳେଇ ଆସିଲି, କାରଣ ଯେଉଁଭଳିଆ ଗରମ ଲାଗୁଛି ପୁରା ଅଲଗା ପ୍ରକାର। ଓକେ ତ ଗାଇସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆଉ ବାକି ପବନ ଟିକେ ଖାଇଦେଲା ପରେ ତାପରେ ରାତି ଗୋଟେ ଦୁଇଟା ବେଳକୁ ତାପରେ ଘରକୁ ଯିବା ଆଉ। ଓକେ ତ ଗାଇଜ୍, ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି, ପୁଣି ଆଉଥରେ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜବରଦସ୍ତ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର୍, ଲଭ୍ ୟୁ ଆଣ୍ଡ ବାଏ ବାଏ ଆଣ୍ଡ ଗୁଡ୍ ନାଇଟ୍।